नमस्कार। ମୁଁ ସାଗରିକା ଦାସ ଶବ୍ଦ ସମ୍ଭାରରେ ଆଜି ନେଇ ଆସିଛି ମୋର ଏକ ସ୍ୱଲିଖିତ ଗଳ୍ପ, ଯାହା ଏକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ରାମାୟଣ ଏକ ମହାକାବ୍ୟ। ରାମାୟଣ ଆଉ ରାମାୟଣର ପ୍ରତ୍ୟେକ ଚରିତ୍ର ବିଷୟରେ କିଏ ବା ନ ଜାଣନ୍ତି। ମୋ ଅନ୍ତର୍ଦୃଷ୍ଟିରେ ମୁଁ ସେଇଭଳି ଏକ ଚରିତ୍ରକୁ ପର୍ଯ୍ୟବେସିତ କରି ଏକ ଗଳ୍ପର ସ୍ୱରୂପ ଦେଇଛି। ଆସନ୍ତୁ ଶୁଣିବା ସେଇ ଗଳ୍ପ। ଗଳ୍ପର ଶୀର୍ଷକ ଅନ୍ତର୍ଦାହ। ନୀରବ ନିଶ୍ଚଳ ଆଜି ଅଯୋଧ୍ୟାର ରାଜପ୍ରସାଦ। ସତେଅବା ସ୍ତ୍ରୀ ତୁଟି ଯାଇଛି କି କେଉଁ ଅଦୁଷ୍ଟର ଉପହାସରେ। ଅପମାନିତା ଓ ଲଜ୍ଜାଶୀଳା ନତମସ୍ତକା ଅଯୋଧ୍ୟା ନଗରୀ। ଦାସ ଦାସୀ ପୋଇଲି ପରିଚାରିକା ଗହଣରେ ଯେଉଁ ରାଜପ୍ରସାଦ ଦିନେ ଭରି ଉଠୁଥିଲା, ଆଜି ସେ ଶୂନ୍ୟ ଶ୍ରୀହୀନ ହୋଇଯାଇଛି, ଜନମାନବ ଶୂନ୍ୟ। ସମସ୍ତେ ଧାଇଁ ଯାଇଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କୁ ବନରୁ ଫେରାଇ ଆଣିବା ପାଇଁ। ସମସ୍ତଙ୍କ ମନରେ ଗୋଟିଏ କ୍ଷୀଣ ଆଶା, ସତେଅବା ଫେରିବେ ଶ୍ରୀରାମ। ପୁଣି ଥରେ ଫେରିହେବ ତାଙ୍କର ରାଜ୍ୟାଭିଷେକ। ଭରତ, ଶତ୍ରୁଘ୍ନ, ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା, କୁଳଗୁରୁ, ବଶିଷ୍ଠ, ମହାମନ୍ତ୍ରୀ ସମସ୍ତେ ଆକୁଳ ଚିତ୍ତରେ ଧାଇଁ ଯାଇଛନ୍ତି ବନକୁ। ମହାରାଜା ଦଶରଥଙ୍କର ସ୍ୱର୍ଗାଲୋକ ହୋଇଯାଇଛି। ଖାଲି ପଡ଼ିଛି ଅଯୋଧ୍ୟାର ରାଜସିଂହାସନ। ମାତା କୈକେୟୀ ନିଜ କଲାକର୍ମର ଅନୁଶୋଚନାରେ ଅନୁତପ୍ତା ଧାଇଁ ଯାଇଛନ୍ତି ବନକୁ। ନିଜ ମନକୁ ବୁଝାଇ ପାରୁନାହାନ୍ତି ଭରତ। ଅଯୋଧ୍ୟାର ରାଜସିଂହାସନ କେବଳ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କର। କେମିତି ଆପଣେଇ ନେବେ ସେ? ଇଏ ତ ରାଜଦ୍ରୋହୀ କାର୍ଯ୍ୟ। ରାଣୀ ଅନ୍ତପୁରେ କାରୁକାର୍ଯ୍ୟ ଭରା ପଲଙ୍କରେ ପରିବେଷ୍ଟିତା ରାଜବଧୂ ଉର୍ମିଳା। ଭଲ ଲାଗୁନି ରାଜ ଉଦ୍ୟାନର ପୁଷ୍ପ ପଲ୍ଲବ ସମ୍ଭାର। ମନ ଲାଗୁନି ରାଜପ୍ରସାଦର ପରିଚର୍ଚ୍ଚାରେ। ଆଖିରେ ତାଙ୍କର ଅସୁମାରୀ ସ୍ୱପ୍ନ। ହୃଦୟରେ କେବଳ ବାଜୁଛି ସ୍ୱାମୀଙ୍କ ଆଗମନର ସାହାନାଇ। ମନରେ ଗଢ଼ି ଉଠୁଛି କଳ୍ପନାର ଇନ୍ଦ୍ରଧନୁ। ସତେଅବା ସ୍ୱାମୀ ଫେରିବେ, ଆଖି ଫୁରାଇ ଦେଖିବେ ସେ ଲକ୍ଷ୍ମଣଙ୍କୁ। ତଥାପି ହୃଦୟର ସୂକ୍ଷ୍ମ କୋଣରେ ଯେମିତି କିଏ କହି ଯାଉଥିଲା, ସୂର୍ଯ୍ୟବଂଶର ରାଜା ଆଉ ରାଜବଂଶୀମାନେ ସତ୍ୟଭଗ୍ନ କରିବାର କାନ ଶୁଣି ନାହିଁ। 14 ବର୍ଷର ବନବାସ ଯିବାର ନିରାଟ ସତ୍ୟକୁ ଭଗ୍ନ କରି ଫେରିବେ କ'ଣ ଭ୍ରାତା ଶ୍ରୀରାମ, ଜ୍ୟେଷ୍ଠ ଭଗ୍ନୀ ସୀତା ଆଉ ଭାତୃଭକ୍ତ ଲକ୍ଷ୍ମଣ? ନୀରବରେ ଭାବି ଚାଲିଛନ୍ତି ଉର୍ମିଳା। ଥରଟିଏ ଆସି ସ୍ୱାମୀ ଦେଖାଦେଇ ଯାଆନ୍ତେ ନାହିଁ। ହେଲେ ଉର୍ମିଳାଙ୍କର ଭାବନା ସଫଳ ହେଲାନି। ଫେରିଲେ ନାହିଁ ଲକ୍ଷ୍ମଣ, ଫେରିଲେ ନାହିଁ ଭ୍ରାତା ଶ୍ରୀରାମ ଆଉ ଭଗ୍ନୀ ସୀତା। ଉର୍ମିଳାଙ୍କର ମନୋକାମନା ପୂରଣ ହେଲାନି। ଅପେକ୍ଷାର ହେଲା ନାହିଁ ଅନ୍ତ। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କର ପାଦୁକା କଠଉ ସାଙ୍ଗରେ ଧରି ଫେରି ଆସିଲେ ଭରତ, ଶତ୍ରୁଘ୍ନ, ରାଜମାତା ଆଉ ସାଙ୍ଗରେ ଯାଇଥିବା ଅଯୋଧ୍ୟାର ପୁରବାସୀମାନେ। ଅବସନ୍ନ ମନରେ ବସି ଯାଇଥିଲେ ଉର୍ମିଳା। ସାରା ଶରୀର ଜୀବନ ବିହୀନ ମନେ ହେଉଥିଲା। କୋହରେ ପୂରି ଉଠୁଥିଲା ଛାତି। ଚିତ୍କାର କରି କାନ୍ଦିବାକୁ ମନ ହେଉଥିଲା, ହେଲେ ସେ ପାରୁନଥିଲେ। ସୂର୍ଯ୍ୟବଂଶର ରାଜବଧୂ ଉର୍ମିଳା। ମନରେ ଦମ୍ଭ ଧରିବାକୁ ହେବ। ଏତେ ଶୀଘ୍ର ଭାଙ୍ଗିବା ଶୋଭା ପାଏନି ତାଙ୍କୁ। ନୀରବରେ ତାତିଲା ତାତିଲା ଲୁହ ଗଣ୍ଡ ଦେଶ ଦେଇ ଗଡ଼ି ଆସିଲା। ଅଭିସାରିକାର ବେଶ ସମାପ୍ତ ହୋଇଗଲା। ଆକୁଳ କଣ୍ଠର ରୋଦନ ରାଣୀ ଅନ୍ତପୁରର ଚାରିକନ୍ଥରେ ପ୍ରତିଧ୍ୱନିତ ହୋଇ ରହିଯିବ ସିନା, ହେଲେ 14 ବର୍ଷ ପୂର୍ବରୁ ଲକ୍ଷ୍ମଣ କେବେ ଫେରି ଆସିବେ ନାହିଁ, ଏ କଥା ସତ୍ୟ। ଆଖିରେ ଆଖିଏ ଲୁହ, ଭଗ୍ନ ମନ ଓ ଅବସନ୍ନ ଦେହ ନେଇ ଫେରି ଆସିଲେ ଉର୍ମିଳା ରାଜପ୍ରସାଦର ମୁଖ୍ୟ ଦ୍ୱାରକୁ, ଯେଉଁଠି ବିଷଣ୍ଣ ବଦନରେ ଶୋକାକୁଳ ପରିବେଶରେ ଭରତ ପୁରବାସୀମାନଙ୍କୁ ସାନ୍ତ୍ୱନା ଦେଇ ପ୍ରତ୍ୟାବର୍ତ୍ତନ କରାଉଥିଲେ ନିଜର ବାସଗୃହକୁ। ଶାଶୁମାତାମାନେ ବିଷଣ୍ଣ ଆଉ ନୀରବ ବଦନରେ ଦଣ୍ଡାୟମାନ ହୋଇଥିଲେ। ମନ ତାଙ୍କର ଭାଙ୍ଗି ଯାଇଛି। ବନବାସରୁ ଆସିଲା ପରେ ସେମାନେ ମଧ୍ୟ ଥକି ଯାଇଛନ୍ତି। ସେମାନଙ୍କର ସେବା ଯତ୍ନରେ ଅବହେଳା କରିନଥିଲେ ଉର୍ମିଳା। 14 ବର୍ଷର ଅପେକ୍ଷା କିଛି କମ୍ କଥା ନୁହେଁ। ଆଉ 14 ବର୍ଷର ଦାରୁଣ ଦୁଃଖଦାୟକ। ଉର୍ମିଳାଙ୍କୁ ଯେତିକି କଷ୍ଟ ମନେ ହେଉଥିଲା, ମାତା କୌଶଲ୍ୟା, କୈକେୟୀ ଆଉ ସୁମିତ୍ରାଙ୍କୁ ମଧ୍ୟ ସେତିକି କଷ୍ଟ ଦେଉଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। ରାତି ବିତି ଚାଲିଥିଲା। ରାତିର ନିର୍ଜନତା ବଢ଼ି ଚାଲିଥିଲା ବେଳେ ନିସ୍ତବ୍ଧ ହୋଇଯାଉଥିଲା ଅଯୋଧ୍ୟା ନଗରୀ। ଶାନ୍ତ ହୋଇଯାଉଥିଲା ରାଜପ୍ରସାଦ। ଦିବସର ପରିଶ୍ରମ ପରେ ଦାସ ଦାସୀମାନେ ନିଦ୍ରାଦେବୀଙ୍କ କୋଳରେ ଆଶ୍ରୟ ନେଉଥିଲେ, ହେଲେ ଶୋଇପାରୁନଥିଲେ ଉର୍ମିଳା। ରାଣୀ ଅନ୍ତପୁରେ ଅପେକ୍ଷାରତ ଦୁଇଟା ଆଖି ଖୋଜି ବୁଲୁଥିଲା ଲକ୍ଷ୍ମଣଙ୍କର ଅବସ୍ଥିତିକୁ। ଛୁରୀ ହେଉଥିଲା ତାଙ୍କର ପ୍ରେମକୁ। ନିଜକୁ ହିନି କପାଳି ମନେ କରୁଥିଲେ ଉର୍ମିଳା। ବଡ଼ ଭଉଣୀ ସୀତାଙ୍କୁ ତାଙ୍କର ସ୍ୱାମୀଙ୍କ ସାଙ୍ଗରେ ବନକୁ ଯିବା ପାଇଁ ଅନୁମତି ମିଳିଥିଲା। ବନବାସର ଦୁଃଖ କଷ୍ଟର ଯନ୍ତ୍ରଣା ଯେତେ ବି ହେଉ,
ସ୍ୱାମୀ ସ୍ତ୍ରୀ ମିଳିତ ଭାବରେ ଗ୍ରହଣ କରିବେ। ହେଲେ କାହିଁକି ମିଳିନଥିଲା ଉର୍ମିଳାଙ୍କୁ ବନବାସ ଯିବାର ଅନୁମତି? କାହିଁକି ଥରେ ହେଲେ ରାଜମାତାମାନେ ତାଙ୍କ କଥା ଉଠେଇ ନଥିଲେ? ସ୍ୱାମୀ ଲକ୍ଷ୍ମଣ ମଧ୍ୟ ଥରେ ହେଲେ ଏ ଅଧିକାର ଦେବାର ପ୍ରଶ୍ନ ଉଠେଇ ନଥିଲେ। ଏକା ଏକା ବନବାସର ଦୁଃଖ ବରଣ କରିନେଲେ। ସୁଖରେ ହେଉ ଅବା ଦୁଃଖରେ ହେଉ ସ୍ୱାମୀ ସ୍ତ୍ରୀଙ୍କର ମିଳିତ ସହନଶୀଳତା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଉର୍ମିଳା ସ୍ୱାମୀଙ୍କର ପାଖରେ ନଥିଲେ, ନା ଦୁଃଖରେ ସମବେଦନା ଦେଇପାରୁଥିଲେ, ନା ନିଜର ଦୁଃଖ କଷ୍ଟ ସ୍ୱାମୀଙ୍କ ଆଗରେ କହିପାରୁଥିଲେ। ଅଯୋଧ୍ୟାର ରାଜପ୍ରାସାଦରେ ରାଜ ଆଡ଼ମ୍ବରରେ ରହି ମଧ୍ୟ ଉର୍ମିଳା ବନଚାରିଣୀ ଭଳି ଦୁଃଖରେ କାଳ କଟାଉଥିଲେ। ବର୍ଷ ବର୍ଷ କଟି ଯାଉଥିଲା, ଦିନ ଦିନ କଟି ଯାଉଥିଲା, ରାତି ପରେ ରାତି ବିତି ଚାଲିଥିଲା। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପୁରା 14 ବର୍ଷ। 14 ବର୍ଷର ଅପେକ୍ଷା ଏତେ କଷ୍ଟଦାୟକ ହୋଇପଡ଼ିବ ବୋଲି ଉର୍ମିଳା କେବେ ଆଶା କରିନଥିଲେ। ରାଜବଧୂର କର୍ତ୍ତବ୍ୟରେ ମଧ୍ୟ ତ୍ରୁଟି କରିପାରୁନଥିଲେ ସେ। ଦୂତମାନଙ୍କ ଠାରୁ ବନବାସର ସମ୍ବାଦ କିଞ୍ଚିତ ମିଳିଥିଲା। ବନବାସରେ ଥିଲାବେଳେ ରାମ ଲକ୍ଷ୍ମଣ ଅନେକ ରାକ୍ଷସମାନଙ୍କୁ ନିହତ କରିଥିଲେ। ହେଲେ ଭଗ୍ନୀ ସୀତାଙ୍କର ଭାଗ୍ୟ ବିଡ଼ମ୍ବନା ବ୍ୟଥିତ କରୁଥିଲା ଉର୍ମିଳାଙ୍କୁ। ରାତି ପାହିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜରାଣୀ, ହୋଇଗଲେ ବନବାସିନୀ। ତାପରେ ପୁଣି ରାବଣ ଦ୍ୱାରା ଅପହୃତା ହୋଇ ଲଙ୍କାଗଡ଼ରେ କାରାବାସ ଭୋଗୁଥିବା ଶୁଣିଲେ ଆଖି ଭିଜି ଯାଉଥିଲା। ଏତେ ସବୁ ଦୁଃଖ ଭିତରେ ସ୍ୱାମୀଙ୍କର ବୀରତ୍ୱ ବିଷୟରେ ଶୁଣିଲେ ନିଜ ଭିତରୁ ଉର୍ମିଳା ଟିକେ ରୋମାଞ୍ଚିତ ହୋଇ ଉଠୁଥିଲେ। ଦୂତମାନେ ବନବାସର ସମ୍ବାଦ ଦେଲେ ଉର୍ମିଳା ଅତି ଆଗ୍ରହରେ ଶୁଣୁଥିଲେ। ମହାପରାକ୍ରମୀ ପ୍ରବଳ ପ୍ରତାପୀ ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ରଖିଥିଲା। 7 ସମୁଦ୍ର ପାର ହୋଇ ହନୁମାନ ସୀତା ଠାବ କରିବାକୁ ଗଲେ। ସୀତାଙ୍କୁ ଫେରେଇ ଦେବାର ଅନୁରୋଧ କରିଥିଲେ, ହେଲେ ଶୁଣିନଥିଲେ ରାବଣ। ହନୁମାନ ନିଜ ପୁଚ୍ଛରେ ଜାଳି ଦେଇଥିଲେ ସ୍ୱର୍ଣ୍ଣ ଲଙ୍କାକୁ। ତଥାପି ପଛକୁ ଫେରି ହଟି ନଥିଲେ ରାବଣ। ଯାଇଥିଲେ ଅଙ୍ଗଦ ପୁଣି ଶାନ୍ତିର ବାର୍ତ୍ତା ନେଇ। ହେଲେ ରାବଣ ଯୁଦ୍ଧର ଆହ୍ୱାନ ଦେଇ ପଠାଇ ଦେଇଥିଲେ। ଯୁଦ୍ଧର କରାଳ ଲେଲିହାନ ଶିଖା ଛାଇଗଲା ସମ୍ପୂର୍ଣ୍ଣ ଶ୍ରୀଲଙ୍କା ଗଡ଼କୁ। ଗୋଟି ଗୋଟି ହୋଇ ରାବଣର ସୈନ୍ୟ ସେନାପତି ଯୁଦ୍ଧରେ ପରାସ୍ତ ହୋଇ ମୃତ୍ୟୁ ହେଲା ପରେ ମଧ୍ୟ ରାବଣର ଗର୍ବ ଭାଙ୍ଗି ନଥିଲା। ରାବଣର ସମସ୍ତ ପୁତ୍ର ଜ୍ଞାତି କୁଟୁମ୍ବର ମୃତ୍ୟୁ ହେଲା ପରେ ରାବଣର ଭାଇ କୁମ୍ଭକର୍ଣ୍ଣ ମଧ୍ୟ ଯୁଦ୍ଧରେ ନିହତ ହୋଇଥିଲେ। ଶ୍ରୀରାମ ଲକ୍ଷ୍ମଣଙ୍କ କବଳରୁ ବର୍ତ୍ତି ନଥିଲେ। ପରିଶେଷରେ ରାବଣ ଶେଷ ଅସ୍ତ୍ର ଭାବରେ ପୁତ୍ର ମେଘନାଦଙ୍କୁ ପଠାଇଥିଲେ ଯୁଦ୍ଧଭୂଇଁକୁ। ବୀର ମେଘନାଦ ବା ଇନ୍ଦ୍ରଜିତଙ୍କୁ ପରାସ୍ତ କରିବା ଏକ କଷ୍ଟକର ବ୍ୟାପାର ହୋଇ ଉଠିଥିଲା, କାରଣ ସେ ହୋଇଥିଲେ ବରପ୍ରାପ୍ତ। ଇନ୍ଦ୍ରଜିତ ବଦ୍ଧ ହେବେ ସେଇ ଲୋକର ହାତରେ ଯିଏ କେବଳ 14 ବର୍ଷ ଅନାହାରେ ଉଜାଗରେ କଟାଇଥିବେ। ଶ୍ରୀରାମଙ୍କ ମୁଖମଣ୍ଡଳ ଚିନ୍ତାରେ ବିଷଣ୍ଣ ହୋଇଯାଇଥିଲା। କିଏ ଏମିତି ବୀର ଅଛି ଯିଏ 14 ବର୍ଷ କାଳ ଅନାହାରେ ଉଜାଗରେ କଟାଇଥିବ? କିଏ କାହିଁକି ଲଙ୍କା ଆସିବ ଏମିତି ବୀର ଶ୍ରୀରାମକୁ ସାହାଯ୍ୟ କରିବା ପାଇଁ? ଲକ୍ଷ୍ମଣ ହାତ ଯୋଡ଼ି ଅନୁମତି ମାଗିଲେ ଶ୍ରୀରାମଙ୍କୁ। ଭ୍ରାତା ଆଜ୍ଞା ଦେଲେ ମୁଁ ଇନ୍ଦ୍ରଜିତକୁ ବଦ୍ଧ କରିବାରେ ସଫଳ ହେବି। ଆଶ୍ଚର୍ଯ୍ୟ ହୋଇଗଲେ ଶ୍ରୀରାମ ଲକ୍ଷ୍ମଣଙ୍କ କଥା ଶୁଣି। ଏ କ'ଣ ସେଇ ଆଦରର ସାନ ଭାଇ ଯିଏ 14 ବର୍ଷ ଅନାହାରେ ଉଜାଗରେ କଟାଇଛନ୍ତି? ବଣରେ ବାସ କଲାବେଳେ ଲକ୍ଷ୍ମଣଙ୍କର ଅଲଗା କୁଟୀର ଥିଲା। ସୀତା ଅପହୃତ ହେଲା ପରେ ରାମ ଲକ୍ଷ୍ମଣ ବଣରେ ବୁଲୁଛନ୍ତି। ପଥ ଶ୍ରାନ୍ତ ହୋଇ ଶ୍ରୀରାମ ନିଦ୍ରା ଗଲେ ଲକ୍ଷ୍ମଣ ଧନୁର୍ବାଣ ଧରି ତାଙ୍କ ପାଦ ତଳେ ବସି ରହନ୍ତି। ବଣରେ ମିଳୁଥିବା ଫଳମୂଳ ଶ୍ରୀରାମ ଆହାର କଲା ପରେ ବଳକାତକ ସେମିତି ସାଇତି ରଖନ୍ତି ସିନା, ପେଟକୁ ନିଅନ୍ତି ନାହିଁ ଲକ୍ଷ୍ମଣ। କାମନା, ବାସନା, କ୍ଷୁଧା, ନିଦ୍ରାକୁ କବଳିତ କରି ସତରେ ଲକ୍ଷ୍ମଣ ନିଜର ଇନ୍ଦ୍ରିୟକୁ ଜିତି ଯାଇଥିଲେ। ଆଉ ଯୁଦ୍ଧରେ ତାଙ୍କର ବିଜୟ ହେଲା, ଆଉ ଇନ୍ଦ୍ରଜିତର ନିହତ ହୋଇଥିଲା। ତଥାପି ରାବଣର ଗର୍ବ ଭାଙ୍ଗି ନଥିଲା। ନିଜେ ଯୁଦ୍ଧ ଭୂଇଁକୁ ଆସି ଯୁଦ୍ଧରେ ମୃତ୍ୟୁବରଣ କରିଥିଲା। ସ୍ୱାମୀଙ୍କର ଏହି ବୀରତ୍ୱ ଶୁଣି ମନେ ମନେ ରୋମାଞ୍ଚିତ ହୋଇଯାଉଥିଲେ ଉର୍ମିଳା। ଏଭଳି ବୀରପୁରୁଷର ପତ୍ନୀ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଥିଲେ। ବନବାସ ସମୟ ସରି ଆସିଲାଣି। ଦୂତମାନେ ସମ୍ବାଦ ଦେଇଛନ୍ତି ବିଭୀଷଣକୁ ଲଙ୍କାରେ ରାଜ୍ୟାଭିଷେକ କରି ଶ୍ରୀରାମ ଲକ୍ଷ୍ମଣ ସୀତା ପୁଣି ଫେରି ଆସିବେ ଅଯୋଧ୍ୟାପୁରୀକୁ। ଅଯୋଧ୍ୟାର ରାଜପ୍ରସାଦ ଆତ୍ମହରା ହୋଇ ଉଠୁଥିଲା। ପୁଣି ଥରେ ଚଳଚଞ୍ଚଳ ହୋଇଗଲା ଅଯୋଧ୍ୟା ମହାନଗରୀ। ଉର୍ମିଳା ତାଙ୍କର ତ ମନ ହୋଇଯାଉଥିଲା ଆନମନା। ଲାଗୁଥିଲା ସତେ ଯେମିତି ଏ ଦେହରେ ଜୀବନ ପଶିବ। ଆଜି ଯାଏ ସେ ନିର୍ଜୀବ ବସ୍ତୁଟିଏ ଥିଲେ। ସ୍ୱାମୀ ଫେରି ଆସିଲା ପରେ ସେ ପୁଣି ଥରେ ସଜୀବ ଆଉ ପରିପୂର୍ଣ୍ଣ ନାରୀଟିଏ ପାଲିଟିଯିବେ। ପୁଣି ହୋଇଯିବେ ସେ ଲକ୍ଷ୍ମଣଙ୍କର ପ୍ରାଣପ୍ରିୟା ଅନୁଗାମିନୀ ଆଉ ଅନୁଧାବିନୀ ପତ୍ନୀ। ମନେ ମନେ କଳ୍ପନାର ନୌକାରେ ବସି ଅତଳ ଜଳରେ ଭାସୁଥିଲେ ଉର୍ମିଳା। ଏବେ କିନ୍ତୁ ସେ ସ୍ୱାମୀଙ୍କ ପାଖରୁ ଅନ୍ତର ହେବାକୁ ଦେବେନି।
ନିଜ ପଣତକାନିରେ ବାନ୍ଧି ରଖିବେ। ଅନାହାରେ ଉଜାଗରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗିଲେଣି ସ୍ୱାମୀ। ନିଜ ହାତରେ ସମସ୍ତ ସେବା ଯତ୍ନ କରି ତାଙ୍କୁ ସାଷ୍ଟାଙ୍ଗ କରାଇବେ। ପ୍ରେମ ଜାଲରେ ବାନ୍ଧି ରଖିବେ। ବିରହର ଯନ୍ତ୍ରଣା ପରସ୍ପର ସେମାନେ ବହୁତ ସହିଛନ୍ତି। ଆଉ ଏବେ ନୁହେଁ। ପୁଣି ଥରେ ଅଯୋଧ୍ୟା ନଗରୀ କୋଳାହଳ ହୋଇ ଉଠିବ। ଅଯୋଧ୍ୟାବାସୀ ଫେରି ପାଇବେ ସେମାନଙ୍କର ପ୍ରିୟ ରାଜାରାଣୀଙ୍କୁ। ପୁରେ ପୁରେ ଗ୍ରାମେ ଗ୍ରାମେ ନାଚି ଉଠୁଥିଲା ଖୁସିରେ ଅଯୋଧ୍ୟାବାସୀ। ସଜା ଯାଉଥିଲା ନଗରୀ। ମାଙ୍ଗଳିକ ବାଦ୍ୟ ଆଉ ତୋରଣରେ ଭରି ଯାଉଥିଲା ନଗରୀ। ରାଜପ୍ରସାଦର ଦ୍ୱାର ଦ୍ୱାରେ ପୂର୍ଣ୍ଣକୁମ୍ଭ ପ୍ରତିଷ୍ଠା କରାଯାଇଥିଲା। ଆତସବାଜିର ଶବ୍ଦରେ ଫାଟି ପଡ଼ୁଥିଲା ଅଯୋଧ୍ୟା ନଗରୀ। ସମସ୍ତେ ଆକୁଳ ଚିତ୍ତରେ ଚାହିଁ ରହିଛନ୍ତି କେତେବେଳେ ସେଇ ଶୁଭଲଗ୍ନ ଆସିବ, ଫେରି ଆସିବେ ସମସ୍ତେ। ପରିଶେଷରେ ଆସିଥିଲା ସେହି ଶୁଭଲଗ୍ନ। ରାଣୀ ଅନ୍ତପୁରେ ନିଜକୁ ସଜାଇବାରେ ଲାଗିଥିଲେ ଉର୍ମିଳା। ଦାସୀମାନଙ୍କର ପ୍ରୟୋଜନ ଚାହିଁନଥିଲେ ସେ। ନିଜ ପ୍ରିୟ ପୁରୁଷର ପ୍ରତୀକ୍ଷାରେ ପ୍ରତୀକ୍ଷିତା ଉର୍ମିଳା ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିନଥିଲେ। କୌଣସି ଦିନ ରାଜପୁତ୍ର ଗାରିମା ନେଇ ଦାସୀମାନଙ୍କ ଉପରେ ହୁକୁମ ସାବ୍ୟସ୍ତ କରିନଥିଲେ। କେତେ ବିନିଦ୍ର ରଜନୀ କଟିଛି ତାଙ୍କର ଏହି ରତ୍ନ ପଲଙ୍କରେ, ହେଲେ କେବେ ସେ ଜଣାଇ ନାହାନ୍ତି ରାଜ ପରିବାରରେ। ସମସ୍ତେ ଏବେ ତ ଚଳଚଞ୍ଚଳ ହୋଇ ଉଠିଛନ୍ତି ନିଜ ନିଜର କର୍ମରେ। ସୁବାସିତ ତୈଳରେ ଜୁଡ଼ା ବାନ୍ଧିଲେ ଉର୍ମିଳା। ଗଜରାର ସ୍ପର୍ଶରେ ସମ୍ପୂର୍ଣ୍ଣତା ଦେଇଥିଲେ ଜୁଡ଼ାକୁ। ପରିଧାନରେ ପସନ୍ଦ କରିଥିଲେ ପାଟ ଶାଢ଼ୀ। କପାଳରେ ଲଗାଇଥିଲେ ସିନ୍ଦୁର ଟୋପା। ଦ୍ୱାରରେ ଲଗାଇଥିଲେ ପ୍ରଦୀପର ପୁଞ୍ଜି। ରାଣୀ ଅନ୍ତପୁରର ଦ୍ୱାରଦେଶରେ ଲଗାଇଥିଲେ ପୁଷ୍ପର ତୋରଣ। ନିଜ ହାତରେ ସଜାଇଲେ ବନ୍ଦାଣର ଥାଳି। ଭ୍ରାତା ଶ୍ରୀରାମ ଆଉ ସୀତାଙ୍କ ସାଙ୍ଗରେ ପୁଷ୍ପକଯାନରେ ବସି ଆସିଥିଲେ ଲକ୍ଷ୍ମଣ। ରାଜପ୍ରସାଦର ମୁଖ୍ୟ ଦ୍ୱାରରୁ ବ୍ରାହ୍ମଣର ମନ୍ତ୍ରପାଠ ପୁରବାସିନୀଙ୍କର ହୁଳହୁଳି ଶବ୍ଦରୁ ଶୁଣାଯାଉଥିଲା ଯେ ସେମାନେ ଆସି ପହଞ୍ଚି ଗଲେଣି। ଦାସୀ ଆସି ଜଣାଇଲା, ପୁରୁଷୋତ୍ତମ ଶ୍ରୀରାମ, ଜନକନନ୍ଦିନୀ ସୀତା, ଭ୍ରାତା ଲକ୍ଷ୍ମଣ, ହନୁମାନ, ବିଭୀଷଣ ଆସି ପହଞ୍ଚି ଗଲେଣି। ସମସ୍ତେ ଯାଇଛନ୍ତି ରାଜମାତାଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ପରେ ଲକ୍ଷ୍ମଣ ଏଠିକୁ ଆସିବେ। ରାଜମାତାମାନଙ୍କର ଆଶୀର୍ବାଦ ଲାଭ କଲା ପରେ, ମାତା ପୁତ୍ରର ମିଳନ ହେଲା ପରେ ଲକ୍ଷ୍ମଣ ଆସିବେ ତାଙ୍କର ପ୍ରାଣପ୍ରିୟା ପତ୍ନୀ ଉର୍ମିଳାଙ୍କ ପାଖକୁ। ଉର୍ମିଳା ଢାଳି ଚାଲିଥିଲେ ଅଶ୍ରୁ। ଆନନ୍ଦରେ କି 14 ବର୍ଷର ବିରହରେ ସେ ନିଜେ ବି ବୁଝିପାରୁନଥିଲେ। 14 ବର୍ଷ ହେଲା ସେ ସ୍ୱାମୀଙ୍କ ସଙ୍ଗରେ ବିଚ୍ୟୁତ ଅଛନ୍ତି। ତାଙ୍କର ମୁଖମଣ୍ଡଳର ଦର୍ଶନ ମଧ୍ୟ କରିପାରି ନାହାନ୍ତି। ହେଉ ପଛେ ଭଗ୍ନୀ ସୀତାଙ୍କର ଭାଗ୍ୟର ବିଡ଼ମ୍ବନା, ସେ ତ ସ୍ୱାମୀଙ୍କର ମୁଖମଣ୍ଡଳ ଦର୍ଶନ କରିପାରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର ମଧୁରତା ଆଗରେ ସବୁ ଦୁଃଖ କଷ୍ଟ ତୁଚ୍ଛ ହୋଇଯାଏ। ବନଚାରିଣୀ ହୋଇନଥିଲେ ଉର୍ମିଳା, ହେଲେ ବନବାସର ଦୁଃଖ ଯନ୍ତ୍ରଣା ଭୋଗିନଥିଲେ ସିନା। ନିରୋଳ ରାଜପ୍ରସାଦରେ ସ୍ୱାମୀଙ୍କ ବିନା 14 ବର୍ଷ ଅନ୍ତର୍ଦାହରେ ଦଗ୍ଧ ହୋଇ ତିଳ ତିଳ କରି ନିଜକୁ ଜାଳି ଦେଇଥିଲେ। ତଥାପି ସେ ସବୁବେଳେ କାମନା କରୁଥିଲେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା। ଦ୍ୱାରଦେଶରେ ଦଣ୍ଡାୟମାନ ବନବାସ ଫେରନ୍ତା ଲକ୍ଷ୍ମଣ। ସେଇପରି ହାତରେ ଅଛି ଧନୁ ତୀର। ପିନ୍ଧିଛନ୍ତି ଗେରୁଆ ବସ୍ତ୍ର। ଆଖି ତାଙ୍କର ଧୀରେ ଧୀରେ ହୋଇ ଉଠୁଛି ସଜଳ। ଦେଖୁଛନ୍ତି ଉର୍ମିଳାଙ୍କୁ ଏକ ନୟନରେ। ମୁହଁରେ ଭାଷା ନାହିଁ, ଆଖିରେ ପଲକ ନାହିଁ। ଉର୍ମିଳା ମଧ୍ୟ ଚାହିଁ ରହିଛନ୍ତି ସେହିପରି ବନ୍ଦାଣ ଥାଳିରେ। ପାଦ ବିବଶ ହୋଇଯାଉଛି, ହାତ ଛନ୍ଦି ହୋଇଯାଉଛି। ଧାର ଧାର ହୋଇ ବହିଯାଉଛି 14 ବର୍ଷର ଅନ୍ତର୍ଦାହର ଅଶ୍ରୁ ନୟନ ଯୁଗଳରୁ। ଚାରି ଆଖିର ମିଳନ ହେଉଛି। ଦୁଇ ମନର ଦୂରତ୍ୱ ସମାପ୍ତ ହେଉଛି, ହେଲେ ବନ୍ଦ ହେଉନି ଅଶ୍ରୁ। ଦାସୀର ଡାକରେ ସମ୍ବିତ ଫେରି ପାଇଲେ ଉର୍ମିଳା। ବନ୍ଦାଣ କରିବାକୁ ଆଗେଇଲେ। ଫୁଲ, ଧୂପ, ଦୀପ, ଚନ୍ଦନରେ ବନ୍ଦାଣ କଲେ ସ୍ୱାମୀଙ୍କୁ। ବଢ଼ାଇ ଦେଲେ ଦାସୀକୁ ବନ୍ଦାଣ ଥାଳି। ପାଦ ସ୍ପର୍ଶ କଲେ ସ୍ୱାମୀଙ୍କର। ହାତ ଧରି ଉର୍ମିଳାଙ୍କୁ ଉଠାଇଥିଲେ ଲକ୍ଷ୍ମଣ। ବୁକୁରେ ଆଶ୍ରୟ ଦେଇଥିଲେ। 14 ବର୍ଷର ନୀରବ ଅନ୍ତର୍ଦାହର ଅଶ୍ରୁ। ଅନେକ ଅଭିଯୋଗ, ଅନେକ ପ୍ରଶ୍ନବାଚୀ। ଉର୍ମିଳାଙ୍କର ହଜିଗଲା ଲକ୍ଷ୍ମଣଙ୍କର ବାହୁ ବନ୍ଧନରେ। ଅନେକ ତ୍ୟାଗ ଉର୍ମିଳାଙ୍କର। ଅନେକ ମହାନତା ଲୁଚି ରହିଛି ଏହି ନାରୀ ଚରିତ୍ର ଉର୍ମିଳାଙ୍କ ଭିତରେ। ଅଯୋଧ୍ୟାର ରାଜପ୍ରସାଦରେ କେହି ଜଣେ ହେଲେ ଉର୍ମିଳାଙ୍କର ତ୍ୟାଗକୁ ମହିମାମୟ ବୋଲି ବଖାଣି ନାହାନ୍ତି। ଜଣେ ସାଧାରଣ ନାରୀ ଭାବରେ ସେ ପରିଚିତା। ଦୁନିଆ ତାଙ୍କୁ ପଞ୍ଚ ସତୀର ଆସନରେ ବସାଇନି। ଥରେ ହେଲେ
ଉଚ୍ଚାରଣ ହୋଇନି ଜନକ ନନ୍ଦିନୀ ଉର୍ମିଳା, ଯଦିଓ ସେ ମଧ୍ୟ ଜନକଙ୍କର ନନ୍ଦିନୀ ଥିଲେ। ଜନକ ନନ୍ଦିନୀ ସୀତା ସାଧାରଣତଃ ସମସ୍ତଙ୍କର ମୁଖରେ ଅନାୟାସରେ ବାହାରି ଆସେ, କିନ୍ତୁ ଜନକ ନନ୍ଦିନୀ ଉର୍ମିଳା ଖୁବ୍ ସ୍ୱଳ୍ପ। ହେଲେ ଲକ୍ଷ୍ମଣଙ୍କର ପତ୍ନୀ ହିସାବରେ ସେ ଗୌରବାନ୍ୱିତ। ଅନେକ ତାଙ୍କର ତ୍ୟାଗ, ଆଉ ଅନେକ ତାଙ୍କର ମହାନୀୟତା, ଅନେକ ତାଙ୍କର ସହନଶୀଳତା। ଥରେ ହେଲେ ସେ ସ୍ୱାମୀଙ୍କୁ ଅଭିଯୋଗ କରିନାହାନ୍ତି କାହିଁକି ତାକୁ ଅଧିକାରରୁ ବଞ୍ଚିତ କରାଯାଇଥିଲା। କାହିଁକି ଭୋଗିଲେ ଉର୍ମିଳା 14 ବର୍ଷର ଅନ୍ତର୍ଦାହ। 14 ବର୍ଷର ଅନ୍ତର୍ଦାହ। ରହୁଛି। ଜୟ ଜଗନ୍ନାଥ। ଯଦି ଗଳ୍ପଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।